ଯାହା ଭାବୁଛ ଭାବ, ଯାହା କହୁଛ କୁହ, ଟିକେ ଡୋଜ୍ ନଦେଲେ ନିଦ ହବନି। ନମସ୍କାର, ମୁଁ ଅମୂଲ୍ୟ। ମୁଁ ତ ହସୁଛି ଦୁଃଖରେ, କିନ୍ତୁ କଥା କହିବି ଦିପଦ ଫସିବ ତମର ପିଛୁଆଡ଼ରେ। କଥା କହିବି ଚାରୋଟି ଶବ୍ଦକୁ ନେଇ: ସୁନା, ସାର, ଆମ ପେଟର ତେଲ, ଆଉ ଗାଡ଼ିର ତେଲ। ଠକ୍ ଠାକ୍। ପ୍ରଧାନମନ୍ତ୍ରୀ ମୋଦିଜୀ ଆମର କହିଛନ୍ତି, ସୁନା ପିନ୍ଧିବ ନାହିଁ, ଚୋର ଛଡ଼େଇ ନେବେ, ଦାମ ପ୍ରବଳ। ସାର ବିଲରେ ପକେଇବ ନାହିଁ, ଜମି ହେଇଯାଉଛି ଦୁର୍ବଳ। ତେଲ ଖାଇବ ନାହିଁ, ଶରୀର ହେବ ନାହିଁ ସବଳ। ଗାଡ଼ିରେ ତେଲ ପକେଇବ ନାହିଁ, ପେଟ୍ରୋଲ ଛୋଟ ହେଇଯିବ ତମର, ମାନେ ଶୁଖିଯିବ ଫୁଲ। ଛାଡ଼ନ୍ତୁ, ୟାର କାରଣ କିଛି ଅଲଗା ଅଛି। କାରଣ କ'ଣ ଜାଣିଛନ୍ତି? ନଗଦା 5ଟା ରାଜ୍ୟର ଇଲେକ୍ସନ ସରିଲା। ପ୍ରବଳ ଖର୍ଚ୍ଚ କଲେ ମୋଦିଜୀ ଆଉ ଏଣ୍ଡକୋ ମାନେ। ସେଥିପାଇଁ ସେ ଖର୍ଚ୍ଚର ଭରଣା କରିବା ପାଇଁ ଚେଷ୍ଟା କଲେ ଲୁଟିବାକୁ ଗରିବଙ୍କୁ। ସିଧା ସରଳ ଭାଷାରେ, ସୁନା କିଣିବ ନାହିଁ 1 ବର୍ଷ। କୋଉମାନେ କିଣିବେ ନାହିଁ? ଯଦି ଆମେ ପ୍ରଧାନମନ୍ତ୍ରୀଙ୍କ କଥାକୁ ସ୍ୱୀକାର କରିବା, ମୋଦିଜୀ ବା ମୁଁ ଭାବି ନେଉଛି ଚାଲାକ ଗୋଧିଛି, ସ୍ୱୀକାର କରିବା। କୋଉମାନେ କିଣିବେନି? ଆମ ଭଳିଆ ଗରିବମାନେ। ପଇସା ତ ନାହିଁ, ଯେଉଁ କେଉଁଠୁ କିଛି ହୁଟ୍ ଖାଟ୍ କରି ଜୀବନ ବିକଳରେ ଝିଅଟି ବାହାଘର କରିବା ନିହାତି ଗୋଟେ ପର୍ବପର୍ବାଣିର କୌଣସି କାରଣରୁ ସାମାନ୍ୟ ଯଦି ଆମେ ନ କିଣିବା, ସେ ସୁନା ଷ୍ଟକ୍ ରହିବ କେଉଁମାନଙ୍କ ପାଖରେ? ଗୋଧିର ବନ୍ଧୁ ପାଖରେ, ଗୋଧିଜୀଙ୍କ ବନ୍ଧୁ ପାଖରେ। ସେମାନେ ଚଲେଇବେ, ବର୍ଷକ ପାଇଁ ସୁନା ସିଏ ଷ୍ଟକ୍ କରିବେ। ତାପରେ ହଠାତ୍ ସୁନାର ମୂଲ୍ୟ ବୃଦ୍ଧି କରିଦେବେ। ଆମେ ବାଧ୍ୟ ହୋଇ ତାପରେ ପୁଣି କିଣିବା ଅହେତୁକ ଦରଦାମ ଦେଇ। ମାନେ ଆଜି ସେମାନେ କିଣିଥିବେ ଯେଉଁ ସୁନାକୁ 1,00,000 ଟଙ୍କା 10 ଗ୍ରାମ ପ୍ରତିକ୍ରିୟା, 1.5 ଲକ୍ଷ ଟଙ୍କା 10 ଗ୍ରାମ ପ୍ରତି, ଆମେ ପୁନର୍ବାର ଯେବେ କିଣିବାକୁ ଯିବା କମ୍ ସେ କମ୍ 3.5 ଲକ୍ଷ ଟଙ୍କା ପ୍ଲସ୍ 10 ଗ୍ରାମ ହେବ। ଆଉ ତ ଆମର କ୍ଷମତା ନଥିବ କିଣିବା ପାଇଁ। ବାଧ୍ୟ ହୋଇଯିବା ଆମେ ଭୁଲି ଯିବାକୁ ସୁନାକୁ। କିନ୍ତୁ ଖେଳ ଚାଲିବ ଉପରେ। ପଇସା ଯିବ, ମାନେ ଜି ମରା ଧନ ତାଙ୍କ ପକେଟରେ ଷ୍ଟକ୍ ରହିବ। ଦ୍ୱିତୀୟ ରହିଲା ସାର, ବିଲରେ ପକେଇବା ନାହିଁ। ଆରେ ବିଲରେ ପକେଇବା ନାହିଁ ମାନେ ଅର୍ଥାତ୍ ଆମ ପ୍ରଡକ୍ସନ୍ କମିବ। ଯେକୌଣସି ଫସଲର, ମୁଖ୍ୟତଃ ଭାରତ ଆମର ଚାଉଳ ଉପରେ ଡିପେଣ୍ଡ କରେ, ଗହମ ଉପରେ ଡିପେଣ୍ଡ କରେ। ଯଦି ସେଠି କମିଲା, ଆମ କୃଷକ ବନ୍ଧୁ ଗରିବ ହେବେ। ଗରିବ ହେଲେ ଯେତେବେଳେ ଆମ ପାଖରେ ଖାଦ୍ୟ ଆମ ପାଇଁ ନଥିବ, ଏ ଯେଉଁ 5 କିଲୋ ଚାଉଳ ଦେଉନି, ତାକୁ ବି କଣ୍ଟ୍ରୋଲ କରାଯିବ, ବନ୍ଦ କରାଯିବ। ଏତେ ଦେଇ ହେବନି, କୁହାଯିବ ଦେଶରେ ପ୍ରଡକ୍ସନର ଅଭାବ ରହିଛି। କ୍ଷେତ ଶସ୍ୟ, ତାର ବି ଦାମ ଡବଲ ହେବ। ବଞ୍ଚିବା ତ ଆମେ ଖାଇବା ପାଇଁ ନା, ମାନେ ଖାଇବା ତ ଆମେ ବଞ୍ଚିବା ପାଇଁ ନା। ସେଠି ବି ଚୋଟ ମରା ହେବ। ଆଉ ଖାଇବା ତେଲ ଆସନ୍ତୁ। ଖାଇବା ତେଲର ଭାରତ ବର୍ଷରେ ଆଜିର ଦିନରେ ଯେକୌଣସି ତେଲ ପ୍ୟାକେଟ୍ ଆସୁଛି, ଦେଖିବେ ସବ୍ ଷ୍ଟିକର ଆଦାନୀ। ତେଲ କିଛି କମେଇବା ଅର୍ଥ ଆମେ ଯେତିକି କମେଇବା ଷ୍ଟକ୍ ସେତିକି ସେମାନଙ୍କ ପାଖରେ ବଢ଼ିବ। ସିଏ ବି ହେବ ସେଇ 3 ଗୁଣା ଦାମ ବର୍ଷକ ପରେ। ତାପରେ ଆସିବା କ'ଣ କହିଛନ୍ତି? ପେଟ୍ରୋଲ ଡିଜେଲ ଖର୍ଚ୍ଚ କମ୍ କରନ୍ତୁ। ସବୁଯାକ ସିଏ ସୁବିଧାବାଦୀ ଜିନିଷ। ବାଧ୍ୟ ହବା ଆମେ ଇଲେକ୍ଟ୍ରିକ୍ ସ୍କୁଟିକୁ ବା ଇଲେକ୍ଟ୍ରିକ୍ ଗାଡ଼ିକୁ
ଆପଣାଇବା ପାଇଁ। ଆଉ ଇଲେକ୍ଟ୍ରିକୁ ଆପଣେଇବାରେ ଦୁଇଟା ଫାଇଦା। ଇଲେକ୍ଟ୍ରିକ୍ କମ୍ପାନୀ ସେଇ ବାବୁମାନଙ୍କର ଯେଉଁମାନେ ଗୋଧିଙ୍କର ବନ୍ଧୁ। ଆଉ ଇଲେକ୍ଟ୍ରିକ୍ ଚାର୍ଜ ବା ଇଲେକ୍ଟ୍ରିରେ ଯେତିକି ଖର୍ଚ୍ଚ ତାକୁ ବି ଆଜିଠାରୁ 2 ଗୁଣା ବୃଦ୍ଧି କରିବେ। ଧୈର୍ଯ୍ୟ ଟିକିଏ ଧର। ଗୋଧିଙ୍କର ବନ୍ଧୁମାନେ ବା ଡାଇରେକ୍ଟ ଗୋଧିମାନେ, ଗୋଧିଙ୍କ ଚାମଚା ଫାଇଦା ପାଇବେ। ତେଣୁକରି ଏଇ ଯେଉଁ ନାଟକ ବାହାନାବାଜି ଇଏ ସବୁ ପରେ ସେ ତ ବନ୍ଧୁମାନେ ପାଇବେ। ସରକାର ଏଠି କ'ଣ ପାଇବେ? ସରକାର ଏଇଆ ପାଇବେ, ନଗଦା 5-6ଟା ଇଲେକ୍ସନରେ ବହୁ ବୋଲି ଯେଉଁ ଖର୍ଚ୍ଚ କରିଛନ୍ତି ତା'ର ସାମାନ୍ୟ ଭରଣା ହବ। ପୁନର୍ବାର ପଇସା ଷ୍ଟକ୍ କରିବେ, ଟଙ୍କା ଷ୍ଟକ୍ କରିବେ ସେମାନଙ୍କ ପକେଟରେ। ଚୋରମାନଙ୍କ ଠାରୁ ଆଦାୟ କରି ଭାରତୀୟ ଯାତ୍ରା ପାର୍ଟିର ଜୋକରମାନେ ଷ୍ଟକ୍ କରିବେ। ଆସନ୍ତା ବର୍ଷ 2027 ପାଖାପାଖିରେ 7ଟା ରାଜ୍ୟରେ ଇଲେକ୍ସନ୍ ଅଛି, ବିଧାନସଭା ଇଲେକ୍ସନ୍। ପୁଣି ତ ଜିତିବାକୁ ପଡ଼ିବ ନା। ପୁଣି ତ ଏଇ ଯେଉଁ 3-4ଟା ଜିନିଷ ବନ୍ଦ କଲା ପରେ ଗୋଟେ ଶୁଦ୍ଧ ଭାଷାକୁ ମୁଁ ଭାବିନି ଆଉ କେଉଁ ଭାଷାରେ କହୁଛି। ଆଗ ପଟରୁ ପେଲେ ସିନା ପ୍ରମାଣ ରହିବ, ପଛପଟରେ ପେଲେ କିଏ କାହିଁ ଜାଣିବ। ଜାଡ଼ରେ ତ ସବୁ ବାହାରିବ ନା। ଗୁଜୁରାଟୀ ଗୋଧିର ସୁପର ହାରାମଜାଦି ଫଇସଲା। ଏ ନାଟକ ସମସ୍ତେ ଆପଣ ବୁଝିପାରିବେ। ଅନ୍ଧଭକ୍ତରେ ଶଳା ପେଜ ପିଆ ପାଠ ପଢ଼ିଛ ଭକ୍ତ ତମେ। ବାପା ପଇସାରେ ବୋଧ ହୁଏ ଚଳୁଛ। ତେଣୁକରି ଫରକ ବୁଝା ପଡ଼ୁନି କ'ଣ ହେଉଛି। ଆଉ ସତ୍ୟ ଏହା ହେଉଛି, ତମମାନଙ୍କ ପାଇଁ ହେବ ସବୁଦିନ ରଜ, ତମ ପାଇଁ ପରା ହେଇଥିବ ସବୁବେଳେ ଫୁଲର ସେଜ। ଆଉ ଏଠି ଗରିବ ମରିବ ଭାତ ବଦଳରେ ଖାଇ ପେଜ। ସକାଳଟା ଲାଗିବ ତାଙ୍କୁ ସଞ୍ଜ। ପୁରା ପରଫେକ୍ଟ ପ୍ଲାନ୍। ବର୍ବାଦ ଦେଶରୁ ଅର୍ଥକୁ ରୋଜଗାର କରିବାର, ମାନେ ଭିକାରୀ ଘରୁ ଭିକ ନେଇ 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 ତାକୁ ସର୍ବହରା କାଙ୍ଗାଳ କରିବା ପର୍ଯ୍ୟନ୍ତ ଏ ଗୋଧିର ଚାଲ। ଗୋଧିର ଚାଲ ବି ନୁହଁ, ଗୋଧିର ବନ୍ଧୁମାନଙ୍କର ଚାଲ। ଶଳା ଇଂଲିଶରେ ଭାଷଣ ଦେବେ ସିଏ, ଆଉ ଇଂଲିଶ ଆମେ ପଢ଼ିଲେ କ'ଣ କହିବ? ତମେ କିଏ? ଠିକ୍ ଏଇ ନ୍ୟାୟ। ଆଉ ବେଶୀ କିଛି କହିବାନି, ପରଶେଷ ପରିସ୍ଥିତିରେ ପଡ଼ି କହୁଛି। ଏତେ ତମେ ଆମକୁ କରୋନା ମୋଦିଜୀ ଗେଲ, ସମୟ ଆସିବ ତମ ଗେଲକୁ ଆମେ ଯେତେବେଳେ ବୁଝି ନେଇଯିବୁ। ତମେ କରୁନା ଆମକୁ ଗେଲ, ତମେ ଆମକୁ କରୁଛ କ'ଣ? ତମ ଗାଲରେ ଦବାକୁ ଶକ୍ତ ଚାପୁଡ଼ା ହାତରେ ଅଛି ଚପଲ। ସମୟ ଆସିବ, ଖରାପ ଭାବ ଗୋଦି ମିଡ଼ିଆ ଭାବ, ଚପଲରେ ସାବାଡ଼ ହବ। ଅପେକ୍ଷା କର। ମାରିବାର ସୀମା ଅଛି। 9 ତାରିଖରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ କହୁଛନ୍ତି ଦେଶର ଆର୍ଥିକ ସ୍ଥିତି ବହୁତ ଖରାପ। ଆଉ 10 ତାରିଖରେ ମୋଦି କାନ୍ଦୁଛନ୍ତି। ବୋଧେଇ ପୁଅ ଭେଦେଇ ଚୂଡ଼ାକୁ ଢୋକିଯିବ। ଆଉ ଏଠି ଗରିବ ଉଖୁଡ଼ା ଟିକେ ବିନା ତରସି ମରିବ ନାଇଁ ରେ। ଅପେକ୍ଷା କର ହାରାମଜାଦା ମୋଦି ଭକ୍ତ ଆଉ ଗୋଦି ମିଡ଼ିଆ। ହିସାବ ହବ ବରାବର। ତ ଫେର ଥରେ କହୁଛି, ସଜାଡ଼ି ରଖିଥା ଗାଲ।
କରିବ ଦିନେ ନା ଦିନେ ଧରିବ ହାତରେ, ସିଝେଇ ଦେବେ। ସବୁ ଥାଇ ତମେ କରୁଛ ଅନାଥ, କିନ୍ତୁ ସମୟ ପୁଣି କହିବ ତମେ ବର୍ତ୍ତମାନର ନୁହେଁ, ତମେ ପୁରା ଭୂତ ପୂର୍ବର। ଭାବିନିଅ ଅନାଥ, କିନ୍ତୁ ମୌକା ମାରିଲେ ଖାଲି ଚପଲ ନୁହଁ, ଗୋଇଠାରେ ମାରିବେ, ମାନେ ପାଦରେ ମାରିବେ ଲାତ, ଭୁଲେଇ ଦେବେ। ତମକୁ ଜାଣିପାରିବନି ତମର କ'ଣ ଅଛି ତାକତ ବା କେତେ ଅଛି ଔକାତ। ଦିନେ ନା ଦିନେ ଗରିବ ତାତିବ, ଶଳା ଗୋଧି ମାଉଁସ ହେଇ ଖିଆ ହବ, ମାନେ ଜେଲରେ ପଶିବ। ଅନ୍ଧଭକ୍ତ ଯେତେ ଯାହା ଗାଳି ଦଉଛ ଦିଅ, ମନ ହେଉଛି ନା ଜମକି ଧକ ଧକ କରି ଭାଷା ଖରାପ କରିବାକୁ ବାଧ୍ୟ ହଉଛୁ। ଯାହା ଭାବୁଛ ଭାବୁ, ମୌକା ଆସିବ। ତମେ ଦେଖୁଥିବ ସବୁ କିଛି ସମ୍ଭବ, କିନ୍ତୁ ଜାଣିପାରୁନଥିବ ସବୁ ହେଇସାରିଥିବ ଅସମ୍ଭବ। ରକ୍ତ ତାତିବ, ଶକ୍ତ ହାତରେ ଶତ ଶତିକା ଜାବୁଡ଼ା ଖାଇବ। ଧୈର୍ଯ୍ୟ ଧର। କଂଗ୍ରେସ ନାଁ ନେବିନି, କହିବ କଂଗ୍ରେସିଆଟା। ସାମାନ୍ୟ ସାଧାରଣ ଜନତା